ଏଣୁ ମୁଁ ଆପଣଙ୍କୁ ମୋର ଏ ଅଭିଯୋଗକୁ ବିଚାରକୁ ନେଇ ତଦନ୍ତ କରିବା ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଧାୟକ ପ୍ରଣବ ବଳବନ୍ତରାୟ ଓ ବେଆଇନ ଖଣି ଉତ୍ତୋଳନରେ ସମ୍ପୃକ୍ତ ଖଣି ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରୁଛି। ଏହା ସହିତ ମୋ ପରିବାର ପ୍ରତି ବିପଦ ଥିବାରୁ ମୋ ପରିବାର ପାଇଁ ସୁରକ୍ଷା ଦେବା ପାଇଁ ନିବେଦନ କରୁଛି। ଇତି ଆପଣଙ୍କ ବିଶ୍ୱସ୍ତ ରିଲୁ ବେହେରା। ସୂଚନା ଅଧିକାର କର୍ମୀ ତଥା ବିଜେପି ନେତା ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼। ସିଧା ସିଧା ବିବାଦକୁ ଆସୁଛନ୍ତି ଧର୍ମଶାଳାର ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ଆଉ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଥାନାରେ ରୁଜୁ ହୋଇଛି ମାମଲା। ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ସିଧା ସିଧା ଅଭିଯୋଗ କରିଛନ୍ତି ଏହି ଷଡ଼ଯନ୍ତ୍ର ପଛର ଖଳନାୟକ ଖୋଦ ବିଧାୟକ ପ୍ରଣବ ବଳବନ୍ତ ରାୟ। ଆଉ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହେଲେ ନଜର ପକାନ୍ତୁ ଏହି ଏଫଆଇଆର ଉପରେ। ପରିବାର ଲୋକେ ଏତଲା ଦେବା ପୂର୍ବରୁ ପୋଲିସ ନିଜ ଆଡୁ ଏତଲା ଦାୟର କରିଛି, ଆଉ ଯେଉଁଥିରେ ସିଧା ସିଧା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ କ୍ଲିନ୍ଚିଟ୍ ଦେବାକୁ ଚେଷ୍ଟା କରିଛି ଧର୍ମଶାଳା ପୋଲିସ। ଆଉ ବିବାଦକୁ ଆସିଛନ୍ତି ଯାଜପୁର ଏସପି ପିଆର ରାହୁଲ, ଆଉ ଚର୍ଚ୍ଚାକୁ ଆସିଛନ୍ତି ଥାନାର ଥାନା ବାବୁ। ଅଜଣା ଲୋକଙ୍କ ନାଁରେ ଏତଲା ହୋଇଛି ଦାୟ, ଆଉ ଲାଗିଛି ଦଫା 341, 294, 307, 427, 34 ଓ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ 1908 ର ଧାରା 345, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସର୍ବେଶ୍ୱରଙ୍କ ପରିବାର ଲୋକ ଆଉ ଆଇନଜୀବୀ। ଥାନାକୁ ଯାଇଥିଲୁ ଆମର ଏତଲା ସମ୍ପର୍କରେ ଜାଣିବା ନାଗି, ଗଲା ବେଳକୁ ସେଠି ଦେଖିଲା ବେଳକୁ ଆମ ଏତଲା ନ ଗ୍ରହଣ କରି ସେ ତାଙ୍କ ଆଡୁ ଗୋଟେ ଏତଲା ଦେଇଥିଲେ, ସେ ତାର ଏଫଆଇଆର କପି ଆମକୁ ଦେଇଥିଲେ। ତାପରେ ଆମେ ସେଠୁ ପଚାରିବାରୁ ସିଏ କହିଲେ ଯେ ତମେ ଲେଟ୍ କଲ, ସେଥିପାଇଁ ଆମେ ଦବାରେ ଆମେ ସେଥିପାଇଁ ଦେଇଦେଲୁ, କିନ୍ତୁ ଆମକୁ ବି ଲେଟ୍ ମାନେ କଣ, ଆମେ ତ 24 ଆୱାର୍ସ ଭିତରେ ଦେଇଛୁ, ଏତେ ବି ଲେଟ୍ ହେଇନି। ତାପରେ ବାପାଙ୍କର ଇଞ୍ଜୁରି ବି ଅଛନ୍ତି, ହସ୍ପିଟାଲ ଆଡମିଟ୍ ଅଛନ୍ତି, ଆମେ ଫାର୍ଷ୍ଟ ହସ୍ପିଟାଲ ଯିବୁ ନା ଏଫଆଇଆର ଦେବୁ? ଆମର ବି ବାପାଙ୍କର ବାପାଙ୍କ ଉପରେ ଆକ୍ରମଣ ହେଇଥିଲା, 4 ବମ୍ ବି ମାରିଛନ୍ତି, ଆମେ ହସ୍ପିଟାଲରେ ରହିଲା ଭିତରେ ଏତେ ତରତର ବି କାହିଁକି ଏଫଆଇଆର ପୋଲିସ ତରଫରୁ ତାଙ୍କ ଆଡୁ ଦିଆଗଲା? ଆମେ ସେଟା ବି ଏପର୍ଯ୍ୟନ୍ତ ସନ୍ଧ୍ୟାବେଳେ ପାଇଲା ପରେ ଏଫଆଇଆର କପି ଆମେ ବି ସେଟା ସନ୍ଦେହରେ ଅଛୁ। ଆଜ୍ଞା, ସେଟା ମା ଏଫଆଇଆର ରେ ଦେଇଥିଲେ, କିନ୍ତୁ ଏଥିରେ ସେ କାହା ନାଁରେ ଦେଇନାହାନ୍ତି। ଏଟା ଲାଗୁଛି ବି ସେ ପୋଲିସ କାହା ଚାପରେ ବି ଏତେଲା ଲେଖିଛି କି ଆମକୁ ବି ଡାଉଟ ହଉଛି। ଏଫଆଇଆର ପାଇଲା ପରେ ବି ଯୋଉ 41 ରେ ବି ସେ ବେଲ ବି କରେଇ ଦେଇଥାଇ ପାରନ୍ତି, ସେଟା ବି କିଛି ଅସମ୍ଭବ ବି ଲାଗୁନି। ସେ ପୋଲିସ ଏତେ ତରତର ହବାର କଣ ଦରକାର ଥିଲା? ହେଇଥାନ୍ତା କଣ, ପୋଲିସ ଏଫଆଇଆର ରେ କମ୍ପ୍ଲେନ ଆସିଥିଲେ, ସେ ଉଲ୍ଲେଖ କରିଥାନ୍ତେ କୋଉ ଆକ୍ୟୁଜ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ଲୋକମାନେ ଆମର ଶତ୍ରୁ ଥିଲେ। ଏ ସମସ୍ତ ତଥ୍ୟ ପୋଲିସ କାଳ ବିଳମ୍ବ ନ କରି 161 ଷ୍ଟେଟମେଣ୍ଟ ନଉ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ନାଁ ଏଣ୍ଟ୍ରି କରୁ, ତା ଛଡା ଆକୁ ସାଙ୍ଗେ ସାଙ୍ଗେ ନେଇ ମାଜିଷ୍ଟ୍ରେଟ ମାନେ ପ୍ରଡ୍ୟୁସ କରି 164 ଷ୍ଟେଟମେଣ୍ଟ ରେଜିଷ୍ଟ୍ରି କରୁ, ଆଉ ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ବା ଆରେଷ୍ଟ କରିବା ପାଇଁ ପ୍ରୋସେସ ଟାକୁ ଏକ୍ସପେଡାଇଟ୍ କରୁ, ତାହେଲେ ଆମେ ଜାଣିବା ପୋଲିସ ସ୍ମାର୍ଟ କାମ କରୁଛି। ସର୍ବେଶ୍ୱରଙ୍କ ପରିବାର ଲୋକଙ୍କ ପୂର୍ବରୁ କାହିଁକି ତରବରିଆ ଏତଲା ପ୍ରସ୍ତୁତ କଲେ ଥାନା ବାବୁ? ଥାନା ବାବୁଙ୍କ ଉପରେ କେଉଁଠୁ ପଡିଲା କି ଚାପ? ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ କାହିଁକି ଅପରାଧୀଙ୍କୁ ଧରିବାରେ ପୋଲିସ ହେଲା ବିଫଳ, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ଭୟରେ ଆସୁଛନ୍ତି ସର୍ବେଶ୍ୱରଙ୍କ ପରିବାର ଲୋକ। ଏପରିକି ଭୟଭୀତ ପରିବାର ଏବେ ଗାଁ ଛାଡି ଚାଲିଯିବା ପାଇଁ ମଧ୍ୟ କହିଲେ। 2 ବର୍ଷ ତଳେ ବାପାଙ୍କ ଉପରେ ବି ଆକ୍ରମଣ ହେଇଥିଲା ଡଙ୍କାରୀ ପାହାଡରେ, ସେତେବେଳେ ବି ବାପା ସେତେବେଳେ ବି ଭିଡିଓଟା ବି ଥିଲା, ପୁରା ପ୍ରୁଫ ସହିତ ଥିଲା, ସେତେବେଳେ ବି କିଛି ପ୍ରୋଟେକ୍ସନ ଦେଇନଥିଲେ କି କିଛି କରିନଥିଲେ। ଯଦି ସେତେବେଳେ ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଯଦି ଠିକ ଭାବେ ତଦନ୍ତ କରିଥାନ୍ତେ, ଆଜି ଆମକୁ ଏଦିନ ଦେଖିବାକୁ ପଡିନଥାନ୍ତା। ଧର୍ମଶାଳାରେ ଆଉ ରହିବାକୁ ବି ଇଚ୍ଛା ହଉନି ଆମେ, ଆଉ ଆଜ୍ଞା ଅସୁରକ୍ଷିତ ଏଠି, ଆମକୁ ବି ଭୟ ଲାଗୁଛି ଏଠି ରହିବାକୁ, କୋଉ ମୁହୂର୍ତ୍ତରେ କଣ ହବ, ଆକ୍ରମଣ ହଉଛି, ଇଏ ହଉଛି। ଏଫଆଇଆର ବି ଆପଣ ଦେଖନ୍ତୁ, ଆମେ ମାନେ ଦଉଛୁ, ସେ ଏଫଆଇଆର ବଦଳି ଯାଉଛି ଇଏରେ, ଏଠି ମାନେ ଯୋଉ କାମ ବି ବାପା କରନ୍ତି ତାଙ୍କ ଜୀବନରେ କମ୍ପ୍ରମାଇଜ କେବେ କରନ୍ତିନି, ତାର ପରିଣାମ ଆଜ୍ଞା ଆମେ ଏଟା ଭୋଗିଲୁ ଏ ଯୋଉ ଇଏରେ। ଆଉ ଆଜ୍ଞା ଏଠି ମାନେ ବାପା ଆଇଲା ପରେ ଆମେ ଚିନ୍ତା କରିବୁ ଏଠି ରହିବୁ କି ନାହିଁ କି କଣ କରିବୁ। ବିଜେପି ନେତାଙ୍କ ଉପରେ ବୋମା ମାଡ଼, ଘଟଣାରେ ସିଧା ସିଧା ବିବାଦକୁ ଆସିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ପଥର ମାଫିଆ।
ସବୁଠି ଚର୍ଚ୍ଚାର ଘଟଣା ପରିବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ କାହିଁକି ପୋଲିସ ଏତଲାରେ ବିଧାୟକଙ୍କ ନାଁ କଟିଗଲା ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଧର୍ମଶାଳା ଥାନା ଚାଲୁଛି କାହା ଇସାରାରେ? ଧର୍ମଶାଳା ଥାନା ବାବୁ ଏତଲାରେ ବିଧାୟକଙ୍କ ନାଁ ଯୋଡ଼ିବେ କି? ଆଉ ଅପରାଧୀଙ୍କୁ ଧରି ସର୍ବେଶ୍ୱରଙ୍କ ବୈବାକୁ ନ୍ୟାୟ ଦେବେ ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।